କଣ ଠଉରେଇଲ ମତେ ବାବେ ଏହା ଠଉରେଇଲ, ତମେ ଡାକିବନି ମୁଁ ଏ ଘରକୁ ଆସିବି, ଛି ବୋଲି କୁକୁର ବାର ବର୍ଷ ପାଣି ଚୁ ନାହିଁ, ମୁଁ ଦେବଦୟାଲ ଶର୍ମା, ଶର୍ମା ଘର ଛୁଆ ମୁଁ, ବିନା ଡାକରାରେ ଆସିବି କହିଲଣି ମାନେ ଏଇ ମୁହୂର୍ତ୍ତରୁ ଏ ସ୍ଥାନ ପରିତ୍ୟାଗ କରୁଅଛି। ଲେ ଲବିନା ଟିକେ ୟାକୁ ଅନା, ଏ ତମ ନଜର କାହିଁ ମୋ ଉପରେ ପକେଇବ, ମଳା ନଜର ଯୁଆଡ଼େ ପକେଇବା କଥା ଟିକେ ପକାଅ। ବାସର ରାତିରେ ନଜର ପକେଇ ପାଇଲନି ବୋଲି ପରା ଆଜି ଯାଏ ପାଲା ଚାଲିଛି। ଲେ ଲବିନା ଟିକେ ୟାକୁ ଅନା। ଜାଣିଛ ତ ସାର, ସମସ୍ତେ କହୁଛନ୍ତି ପିଲାଟା ତମର ନୁହ, ତମେ କୁହ। ସେଦିନ ରାତିରୁ ସେଠି ଫେରିଲା ପରେ ଘରେ ସିନା ମୁଁ କାହାକୁ କୌଣସି କଥା ଜଣେଇ ନଥିଲି, ହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଘଟଣା ତ ମୁଁ ତମକୁ କହିଥିଲି। ତାପରେ ବି ମୁଁ ଚରିତ୍ର ନାହିଁ ବୋଲି କେମିତି, ମାମୁଁ ଆଉ ଦୁର୍ଗା ମୋତେ କଳଙ୍କିନି ବୋଲି କହୁଛନ୍ତି କାହିଁକି। ମୁଁ ସବୁ ଶୁଣିଛି, ତିଲକ ମୋତେ ଫୋନ୍ କରି ସବୁ କଥା କହିଛି, ଏମିତିକି ଏହି ଘଟଣା ପାଇଁ ବାପା ଅକ୍ଷୟ ଅପିଆ ବସି ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଗୋଟାଏ ଚିଠି, ଏ ପିଲାଟା ତମର ନୁହଁ, ମୁଁ କ'ଣ କରିବି, ତାଙ୍କୁ କେମିତି ବୁଝେଇବି, ମୁଁ ଟିକେ କିଛି ଚିନ୍ତା କରିପାରୁନି। ଏ ତୁଷାର, ଚାଲ ଆମେ ଗୋଟେ କାମ କରିବା, ତମେ ମୋ ସାଙ୍ଗରେ ବାପାଙ୍କ ପାଖକୁ ଚାଲ, ତାଙ୍କୁ ସବୁ କଥା ଗୋଟି ଗୋଟି କରି ବୁଝେଇ କହିବ, ଆଉ ମୋର ବିଶ୍ୱାସ ଅଛି ସେ ସବୁ କଥା ବୁଝିଯିବେ, ତାଙ୍କ ମନରୁ ସନ୍ଦେହ ବି ଦୂର ହେଇଯିବ। ଏଇ ଆଉ ଭାବୁଛ କ'ଣ, ଆସ ଯିବା, ଆସ, ଆସୁନ, ଆସ ଯିବା, ଆସ। ନାଇଁ ତାମିନୀ, ମୁଁ ବାପାଙ୍କ ପାଖକୁ ଯାଇ ଏ କଥା କେବେ କହିପାରିବିନି। କହିପାରିବନି? କିନ୍ତୁ କାହିଁ କହିପାରିବନି? କାହିଁକିନା ଏପରି ବାହାରେ ଥରେ କୌଣସି ନିଷ୍ପତ୍ତି ନିଆଯାଇ ସାରିବା ପରେ ଆଉ ଦ୍ୱିତୀୟ ଥର ବଦଳି ଚାହେନି। ତୁଷାର, ତାମାନେ ତମେ ବି କହୁଛ? ହେ ତୁଷାର, କେହି ନ ଜାଣିଲେ ନାହିଁ, ତମେ ତ ଜାଣିଛ ଏ ପିଲାଟା ତମର ନା, ତାପରେ ବି ତମେ ତମ ମାର ତ ଅପାଇ ଚାହୁଁଛ, ତା ଛଡ଼ା ଉପାୟ କ'ଣ ଅଛି? ଏ ପିଲାଟିକୁ ନ ମାରିଲେ ବାପା ଯେ ନ ଖାଇ ନ ପିଇ ଆଖି ବୁଝି ଦେବେ। କଥାଟା ଠିକ ସେଇଆ ନା, ଘରେ ସମସ୍ତଙ୍କ ଭଳି ତମେ ମୋତେ ସନ୍ଦେହ କରୁଛ? ଓ ତାମିନୀ, ମୁଁ ତମକୁ କେମିତି ବୁଝେଇବି, ମୁଁ ତମକୁ ସନ୍ଦେହ କରୁନି, କେବଳ ଘରର ପରିସ୍ଥିତି ମୋତେ ଏମିତି ଗୋଟେ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଛି। କିଛି ବି ପରିସ୍ଥିତି ହେଇପାରେ, କିନ୍ତୁ ଏ ଦୁନିଆରେ କ'ଣ କୋଉ ବାପାକୁ ତା ଛୁଆକୁ ମାରିଦେବା ପାଇଁ ଚେଷ୍ଟା କରିବ? ହେ ତୁ ସାର୍, ଏକଥା ସମସ୍ତେ କୁହନ୍ତୁ, ହେଲେ ତମେ କୁହ ନା, ନହେଲେ ଏ ଦୁନିଆ ତମ ପରିହାସ କରିବ। କିନ୍ତୁ ତାମିନୀ, ଏ ପିଲାଟିକୁ ଜନ୍ମଉଥିଲେ ଯେ ଏ ପରିବାରରେ ଝଡ଼ ଉଠିବ। ତାମିନୀ, ଆମେ ଚାହିଁଲେ ଜୀବନରେ ଏମିତି ଅନେକ ପିଲାର ବାପା ମା ହେଇପାରିବା, ପ୍ଲିଜ ତାମିନୀ ତମେ ଅବୁଝା ହୁଅନି। କିନ୍ତୁ ତୁଷାର, ଇଏ ପିଲାଟାକୁ ମୁଁ ମାରିଦେଲେ ପରୋକ୍ଷରେ ମୁଁ କ'ଣ କଳଙ୍କିନି ବୋଲି ପ୍ରମାଣିତ ହେଇଯିବିନି? ମୋ ଭିତରେ ଥିବା ମା ପୁଣିଆଟା କ'ଣ ମୋତେ ଧିକାର କରିବନି? ବିନା କାରଣରେ ମୁଁ ମା ହେଇ ଭ୍ରୂଣ ହତ୍ୟା କରିବି? ତାମିନୀ, ଆଜିକାଲି ଭ୍ରୂଣ ହତ୍ୟାଟା ଗୋଟେ ମାମୁଲି କଥା, ନିତି ହଜାର ମା ଭ୍ରୂଣ ହତ୍ୟା କରୁଛନ୍ତି, ଏଇଟା କିଛି ବଡ କଥା ନୁହଁ। କିନ୍ତୁ ମୋ ପାଇଁ ବହୁତ ବଡ କଥା, ମୋ ସ୍ୱାଭିମାନର କଥା, ସମଗ୍ର ନାରୀ ଜାତିର ଇଜ୍ଜତର କଥା। ତାମିନୀ, ମଣିଷ ତା ଜୀବନରେ ସମାଧାନ ଚାହେଁ, ସମସ୍ୟା ନୁହଁ। ମୁଁ ତୁମକୁ ଅନୁରୋଧ କରୁଛି, ଚାଲ ତାମିନୀ, ତୁମ ସହିତ ହସ୍ପିଟାଲ ଚାଲ, ଆସ ତାମିନୀ, ଆସ। ମୁଁ ଯଦି ତମ ସାଙ୍ଗରେ ହସ୍ପିଟାଲ ଯିବା ପାଇଁ ରାଜି ନ ହୁଏ, ମୁଁ ଭାବିବି ଆମେ ଦୁଇ ଜଣ ଦିଟା ସମାନ୍ତର ସରଳ ରେଖା, ସାରା ଜୀବନ ଏକାଠି ରହିବା ଅସମ୍ଭବ, ତେଣୁ ବାଧ୍ୟ ହୋଇ ସବୁଦିନ ପାଇଁ ମୁଁ ତମଠାରୁ ଦୂରେଇ ଯିବି। ମୁଁ କହୁଥିବି ତୁ ଶୁଣୁଥିବୁ, ମୁଁ କହୁଥିବି ତୁ
जदि तुम ए कथार मु राजी जाए ताले वर्तमान तुमको ए राजवास छाड़ चली जावाक हम जीवन रे आउ केबे भी तुम्हें एक घर को उठवार सुजोग पाइबनि तो कथा मो कथा मिसि गला परे जदि तुम ए प्रस्ताव रे मु राजी हो जाए ताले एबे एठी मोर आखि सामना रे तमे शंखा ओले सिंदूर पोछि दबो विधवा हे तुमको ए घर जीवा को पड़िबो सी कहानी रे मु तो राजा जदि तुम ए कथा रे भी मु राजी न हुए काहे की राजी हबनी जदि तुम मो सहित कौन सी संपर्क रखिबनी ए राजवास रु दूरे जीव ताले मो पिंधि तुम सिंदूर तुम पोचि पारिबनी काहे की ये इति पाई पोचि पारिबि नि जे काले जे तोले पिला जन्म ही छोटर बड़ हबो आ मते ता बापर परिचय मागिबो किछ न होला नै मु तो तक एटलीस्ट एति बुझै कहि पारिबि जे अरे बाबा जा पाए मुए शंखा सिंदूर पिंदी छी सेई ओ मनीष अभिवेकीटा हो छी तो बापो तमिनी हां तो सर केवल मोरे पिलाटा पाए मोरे शंखा सिंदूर पिंदीवा निहाती दरकार परबिनी मु ये शंखा सिंदूर मोले दे परबिनी ना परबिनी मु परबिनी प्लीज तमिनी तो बेहोश होनी एबे जे जी तोरी तमे हम संपर्क को टूटै दियोनी अरे स्वामी मो तुम को हाथ जोड़ू मो भी तुम गोड़ तले पड़ी तुषार पारिनी मु ये पिलाटा को मु नष्ट करि पारिनी तुषार मु बंची थी पर्यटन तुम्हें जिते बड़े जहा कह मु सब करी जहा कह सब मानवि किंतु ये पिलाटा को नष्ट करिबा कथा कहना दया करो राजी जाओ तुषार आम पिलाटा को नष्ट करिबानी राजी जाओ राजी तुषार तमाने सतरे तुम्हें चाहूछ बुझी सारी तू सार तुम्हारी नीरवता मत ठीक बुझे केवल तुमको नुह ये समग्र पुरुष जाति आज ठीक बुझी पारे जो मैंने कि गोटे झील को भल पाई बाई निज घर को नहीं आसती आज बाप मान जीत से झीर सब हस खुशी को पोड़ी मारे दिंती टोपाए सिंदूरता मुंडे लगे दे सारे से निज कथा बस उठा उठ बस भी करती तुषार से सिंदूर पर बस उठ आठ बस होता झी ये दामिनी नुह ये दामिनी आज शपथ करुची सांग साथी स्वामी ससुर समस्त मिलमिश प्रतिवाद कले तथा भी से रही जीवन कि भांगी जीवन सब परिस्थिति को सामना कर सीए ये पिलाटा को जन्म दब यही हाथ से लालन पालन कर छोटर बड़ कर ये दुनिया दाटे ठिया कर बड़ हई तुम सागर आस कर किया पाला कथारी कथारी मने पड़ी गोला कथारी कथारी डोर छिड़ी गोला कथारी कथारी गारो प
ହୋଇଗଲା ହୃଦୟ ଭିତରେ।